ଏକ ବିଶେଷ ଖବର ନେଇ ଆସିଛୁ ଦର୍ଶକ ବନ୍ଧୁ। ଓଡ଼ିଶାକୁ ଗ୍ରାସ କଲା ଚୀନରୁ ଆସିଥିବା ଭୟଙ୍କର ଭାଇରସ କରୋନା। ତେବେ ଆସନ୍ତୁ ଜାଣିବା ଏହାଠୁ କିପରି ଆମେ ବଞ୍ଚିବା ଏବଂ ଏ ରୋଗ ଆରମ୍ଭ ହେବା ପୂର୍ବରୁ କିପରି ସଙ୍କେତ ଦେଇଥାଏ, ତା ସହ ଓଡ଼ିଶା ସରକାର ଏହା ବିଷୟରେ କ'ଣ କହିଛନ୍ତି ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଭଦ୍ରକ ଟିଭିରେ ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଲାଟେଷ୍ଟ ଖବର ପାଇଁ ପାଖରେ ଆସୁଥିବା ଅଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡିନର କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ଚୀନରେ ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢ଼ୁଛି। ଭୂତାଣୁର ଭୟ ଏବେ ଚୀନ ଦେଇ ଭାରତରେ ପହଞ୍ଚିଛି, ତା ସହ ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛି। ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ଉପଯୁକ୍ତ ପରାମର୍ଶ ଏବଂ ଔଷଧ ଲୋକମାନଙ୍କୁ ଦିଆଯାଉଛି। ବିଶେଷ କରି କେରଳ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଏହି କରୋନା ଭାଇରସ ବ୍ୟାପିଥିବାର ଖବର ମିଳିଛି। ତେବେ ଏହି ଭୟଙ୍କର ଭାଇରସ କିଭଳି ଓଡ଼ିଶାକୁ ନ ଆସିବ ତା ନେଇ ସଚେତନ କରାଉଛନ୍ତି ଓଡ଼ିଶା ସରକାର। ଚୀନରେ ଏହି ଭୟଙ୍କର ଭାଇରସରେ ସଂକ୍ରମଣରେ ଚୀନରେ 25ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଛନ୍ତି, 800ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ମୁମ୍ବାଇରେ 2 ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାର ସୂଚନା ପରେ ଏବେ ସବୁ ଭାରତୀୟଙ୍କୁ ଘେରିଛି ଭୂତାଣୁଜନକ ଏହି ଭୟ। ଆଉ ଏହାରି ଭିତରେ ଯେଭଳି ଓଡ଼ିଶାରେ ଏହି ଭାଇରସର ଆତଙ୍କ ଦେଖା ନଯିବ ତା ନେଇ ସତର୍କ ସୂଚନା ଜାରି କରିଛନ୍ତି ଓଡ଼ିଶା ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଖବରଟିକୁ ବହୁମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନ୍କୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।